ଆପଣଙ୍କ ଶିଶୁକୁ କଫ୍ ସିରପ୍ ଦେଉଥିଲେ ହୋଇଯାଆନ୍ତୁ ସାବଧାନ। କଫ୍ ସିରପ୍ ଦେବା ପୂର୍ବରୁ ଦେଖିନିଅନ୍ତୁ ଏହି ସାଂଘାତିକ ଚିତ୍ରକୁ। କାରଣ କଫ୍ ସିରପ୍ ଖାଇ ଗାମ୍ବିଆରେ 66 ଜଣ ଶିଶୁଙ୍କ ହୋଇଯାଇଛି ମୃତ୍ୟୁ। କଫ୍ ସିରପ୍ ଖାଇ ଏତେ ମାତ୍ରାରେ ଶିଶୁଙ୍କ ମୃତ୍ୟୁ ହେବା ପରେ ଗାମ୍ବିଆରେ ଖେଳିଯାଇଛି ଆତଙ୍କ। ଶିଶୁଙ୍କ ମୃତ୍ୟୁ ପରେ 4ଟି କମ୍ପାନୀର କଫ୍ ସିରପ୍ ବ୍ୟବହାର ନ କରିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କରାଇଦେଇଛି। ତେବେ ସବୁଠାରୁ ବଡ଼ କଥା ହେଲା ଏହି 4ଟି କମ୍ପାନୀ ହେଉଛନ୍ତି ଭାରତର। ଏହି 4ଟି କଫ୍ ସିରପ୍ର 23ଟି ସାମ୍ପଲକୁ ଲାବୋରେଟୋରୀରେ ପରୀକ୍ଷା କରାଯାଇଥିଲା। ପରୀକ୍ଷା ପରେ ଏସବୁ ଗୁଡ଼ିକରେ ଡାଇଇଥିଲିନ୍ ଗ୍ଲାଇକଲ୍ର ପରିମାଣ ଅଧିକ ଥିବା ଜଣାପଡ଼ିଛି, ଯାହାକି ଶିଶୁଙ୍କ କିଡନୀ ଉପରେ ପ୍ରଭାବ ପକାଇବା ସହିତ ଶିଶୁଙ୍କୁ ମୃତ୍ୟୁମୁଖକୁ ଟାଣି ନେଇପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଆହୁରି ମଧ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି କି ଏହି 2ଟି ଉପାଦାନ ମଣିଷ ସ୍ୱାସ୍ଥ୍ୟ ପାଇଁ ଘାତକ ହୋଇପାରେ। ଏଥିପାଇଁ ପେଟ ଭିତରେ ଯନ୍ତ୍ରଣା, ବାନ୍ତି, ଝାଡ଼ା, ପରିସ୍ରା କରିବାରେ ଅସମର୍ଥ ହେବା, ମୁଣ୍ଡ ବ୍ୟଥା ଓ କିଡନୀକୁ କ୍ଷତି ପହଞ୍ଚାଇଥାଏ। ଏପରିକି ମୃତ୍ୟୁ ମଧ୍ୟ ହେବା ନେଇ ସଂଗଠନ ସତର୍କ କରାଇଦେଇଛି। ତେଣୁ ଯଦି ଆପଣଙ୍କ ଶିଶୁ ଦେହରେ ଏମିତି କିଛି ଲକ୍ଷଣ ପ୍ରକାଶ ପାଏ ତେବେ ହୋଇଯାଆନ୍ତୁ ସତର୍କ। ଏବେ ଦେଖିନିଅନ୍ତୁ କେଉଁ 4ଟି କଫ୍ ସିରପ୍ ନେଇଗଲା 66ଟି ଶିଶୁଙ୍କ ପ୍ରାଣ। ସେଗୁଡ଼ିକ ହେଲା ପ୍ରୋମେଥାଜାଇନ୍ ଓରାଲ୍ ସଲ୍ୟୁସନ୍, କୋଫେକ୍ସମାଲିନ୍ ବେବି କଫ୍ ସିରପ୍, ମାକପ୍ ବେବି କଫ୍ ସିରପ୍ ଓ ମ୍ୟାଗ୍ରିପ୍ ଏନ୍ କୋଲ୍ଡ ସିରପ୍। ସବୁଠାରୁ ବଡ଼ କଥା ହେଲା ଏହି 4ଟି କଫ୍ ସିରପ୍ ହେଉଛି ଭାରତୀୟ କମ୍ପାନୀ ଏବଂ ହରିୟାଣାରେ ତିଆରି। ହୁ ଆଶଙ୍କା କରିଛି ଯେ ଏହି ବ୍ୟାଚ୍ର କଫ୍ ସିରପ୍ ଅନ୍ୟ ଦେଶକୁ ବି ଯାଇଥାଇପାରେ ଏବଂ ଏହି 4ଟି କଫ୍ ସିରପ୍ ବ୍ୟବହାର ନ କରିବା ପାଇଁ ବିଭିନ୍ନ ଦେଶକୁ ସତର୍କ କରାଇ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସେହିପରି ଏହି 4ଟି କମ୍ପାନୀ ଏବେ ସୁଦ୍ଧା ଔଷଧର ଗୁଣବତ୍ତା ଓ ସୁରକ୍ଷା ଉପରେ ଗ୍ୟାରେଣ୍ଟି ଦେଇନାହିଁ। ଏହି ଖବର ଆସିବା ପରେ ଭାରତ ସରକାର ବି ତଦନ୍ତ ଆରମ୍ଭ କରିଦେଇଛନ୍ତି ଓ ହରିୟାଣା ସରକାର ବି ମାନିଛନ୍ତି କି ଏହି 4ଟି କଫ୍ ସିରପ୍ କମ୍ପାନୀ ଗାମ୍ବିଆକୁ ମେଡ଼ିସିନ୍ ଯୋଗାଇଥିଲେ। ଗାମ୍ବିଆର ଏହି ଘଟଣା ପରେ ସବୁ ଦେଶ ପାଇଁ ସତର୍କ ସୂଚନା ଜାରି କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଏହି ସବୁ କମ୍ପାନୀର ଔଷଧ ବ୍ୟବହାର ନ କରିବା ପାଇଁ ଚେତାଇ ଦେଇଛି। ବ୍ୟୁରୋ ରିପୋର୍ଟ, ସାର୍ଥକ ନ୍ୟୁଜ୍।